ଆଗରୁ ଉଠ ତୁ ଷ୍ଟୁଡିଓରେ ଯାଇକି ତାକୁ କ'ଣ ଦେଖେ ଷ୍ଟୁଡିଓ ଭିତରୁ ଘୋଷାରି ଆଣିବେ ଅର୍ଗ ଷ୍ଟୁଡିଓ ମାନିବେନି ହେଲା ଖାଲି ଏଇଠି ଫଟୋ ଦେଖେଇ ଦେଉଛୁ ଏଇଟା ଛିଡ଼ା ହେଇଗଲା ସେପଟେ ଲୋକ ସବୁ ଭାଇ ଭାଇ ଉଠ ରା ଗୁରୁ ମାଲବାହୀ ଟ୍ରେନ୍ଟା ଗଳି ପଡ଼ିଛି ସିମେଣ୍ଟ ହରିକା ଲୋଡ଼୍ ହେଇଥିଲା ନାଇଁ ନାଇଁ ଅଛି ଅଛି ହଁ ମୁଁ ଗଲେ କହିବି କେଉଁ ପଟେ ଅଛ ହଁ ଲାଲୁ କାଟିକି ଆସିଲ।